ବାହୁଡ଼ା ଯାତ୍ରା ଅବସରରେ ମହାପ୍ରଭୁଙ୍କ ଦିବ୍ୟଲୀଳାର ଏକ ଅନନ୍ୟ ପରମ୍ପରା ଲକ୍ଷ୍ମୀ ନାରାୟଣ ଭେଟ। ଏହି ଭେଟ ସ୍ୱୟଂ ଗଜପତି ମହାରାଜା କରାଇଥାନ୍ତି। ଶ୍ରୀଗୁଣ୍ଡିଚା ଦିନ ଲକ୍ଷ୍ମୀକୁ ଛାଡ଼ି ଭାଇ ଭଉଣୀକୁ ନେଇ ମାଉସୀ ଘରକୁ ଯାଇଥାନ୍ତି ମହାପ୍ରଭୁ। ଏଥିପାଇଁ ତାଙ୍କ ଉପରେ ଅଭିମାନ କରିଥାନ୍ତି ମା। ମହାପ୍ରଭୁଙ୍କ ସହ ମାଙ୍କର ଏହି ମନୋମାଳିନ୍ୟକୁ ଦୂର କରିବା ପାଇଁ ଗଜପତି ମହାରାଜା ନିଜେ ଜଗନ୍ନାଥଙ୍କ ସହ ମାଙ୍କର ଭେଟ କରାଇଥାନ୍ତି। ତେଣୁ ବାହୁଡ଼ା ଦିନ ଫେରିବା ବାଟରେ ନନ୍ଦିଘୋଷ ରଥ ଶ୍ରୀନଅର ସମ୍ମୁଖରେ ଅଟକି ରୁହନ୍ତି। ସେଠାରେ ମହାପ୍ରଭୁଙ୍କୁ ଭେଟିବା ପାଇଁ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ପାଲିଙ୍କିରେ ଆସନ୍ତି। ଶ୍ରୀନଅର ସିଂହଦ୍ୱାରରେ ଗଜପତି ମହାରାଜା ପ୍ରଥମେ ଦହିପଟି ମଣୋହି ପୂଜା କରିଥାନ୍ତି। ଏହାପରେ ନିଜ ହାତରେ ମା ଲକ୍ଷ୍ମୀଙ୍କୁ ଧରି ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଦର୍ଶନ କରାଇଥାନ୍ତି ଓ ରଥ ପ୍ରଦକ୍ଷିଣ କରିଥାନ୍ତି। ଏହି ଭେଟ ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିରକୁ ଫେରିଥାନ୍ତି ଓ ଶ୍ରୀନଅରଠାରୁ ନନ୍ଦିଘୋଷ ଟଣାଯାଇ ସିଂହଦ୍ୱାରଠାରେ ଅବସ୍ଥାପିତ କରାଯାଇଥାଏ।